ହଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଆଜି ହେଲା ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ଏଇଟା ନବବର୍ଷର। ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ଜଣେଇବେ। ଆଜ୍ଞା, 11:15 ହେଲାଣି, ଚାଲନ୍ତୁ। ମୁଁ ଯାଉଥିଲି ରୋଷେଇ କରିବାକୁ, ମୁଁ କହିଲି ନାଇଁ ଆଜି ଟିକିଏ ବ୍ଲଗ୍ ଷ୍ଟାର୍ଟ କରିଦିଏ, କେଉଁଦିନଠୁ କ'ଣ ନାହିଁ ଦେହ ଭଲ ନଥିଲା, ଆଜି ଟିକିଏ ଭଲ ଲାଗୁଛି, କାଲିଠୁ ଟିକିଏ ଭଲ ଲାଗିଲାଣି, ସେଥିପାଇଁ ଆଜି ଟିକିଏ ବ୍ଲଗ୍ଟା ଷ୍ଟାର୍ଟ କରିବା ଯାଉଛି। ଆଉ ଅରୁଆ ତ ଡାଲମା ଖଟା ବିଲାତି ଖଟା ହେବ, ଚାଲନ୍ତୁ ମୁଁ ଖଟା ବସେଇବି ଆଉ ଡାଲମା କରିବି। କିନ୍ତୁ ମୋର ବଡ଼ ଟ୍ରାଏପଡ଼ଟା ଭାଙ୍ଗିଯାଇଛି, ସେଥିପାଇଁ ଛୋଟ ଟ୍ରାଏପଡ଼ରେ କରିବି, ଦେଖାଯିବ କି ନାହିଁ। ଡାଲମା ତ ଆପଣମାନେ ଜାଣିଥିବେ, ମୁଗ ଡାଲି ଭାଜିକି ପକେଇଦେବି, ଆଉ ଯାହା ଖଟାଟା ବଗ ହେଲା ବେଳେ ହାତରେ ଧରିକି କରିବାକୁ ପଡ଼ିବ। ଆଉ ମୁଁ ବହୁତ ଭଲ ବି ଅଛି, ଛୁଆମାନେ ପିରି ଆଉ ବିସ୍କୁଟ ଖାଇକି ବୋଉ ଘରେ ଟିଭି ଦେଖୁଛନ୍ତି, ଆଉ ଇଏ ଗାଇକି ଖାଇବାକୁ ଦେଉଛନ୍ତି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତଣ୍ଟି ଏପର୍ଯ୍ୟନ୍ତ ଠିକ୍ ହେଇନି, ଟ୍ରାଇପଡ଼ଟା କ'ଣ ହେଲା, ଚାଲନ୍ତୁ ମୁଁ ରୋଷେଇଟା ଷ୍ଟାର୍ଟ କରେ। 11:30 ହେଇଯିବ, ଜଲ୍ଦି ସାରିଦେଲେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି, ଟିକେ କେଉଁଦିନଠୁ କଥା ହେଉନି। ଆଉ ଆପଣମାନଙ୍କୁ ଆପଣମାନେ ପଣା ସଂକ୍ରାନ୍ତିରେ କେମିତି କ'ଣ ମନ୍ଦିର ଫନ୍ଦିର ଯାଇଛନ୍ତି, କେମିତି କାଟୁଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ପଣା ସଂକ୍ରାନ୍ତିରେ କେମିତି ନବବର୍ଷରେ କ'ଣ କରୁଛନ୍ତି ସବୁ ଘରେ ସ୍ପେଶାଲ ଖାଇବା। ଚାଲନ୍ତୁ ମୁଁ ଚାଲ ମୁଁ ଲାଇଟ୍ଟା ଅଫ୍ କରିଦିଅଛି। Thank you.
ଏଇଟା ଆମ୍ବ କଷି ଅଦା, ତା ଦେହରେ ଛେଚିକି ପକେଇଦେବି ଖଟାରେ। କ୍ଲିଅର ହେଇନି ଆଉ ଖାଇଲା ବେଳେ ରୋଷେଇ ସାରିକି ଆସି ଟିକେ ଶୋଇପଡ଼ିଥିଲି, ଦେହଟା ପୁରା ଭଲ ଭାବେ ଠିକ୍ ହେଇନି। ଆଉ ଶୋଇପଡ଼ିଥିଲି, ଶୋଇକି ଠିକ୍ ଖାଇବାକୁ ଗଲି, ଠିକ୍ ଖାଇବାକୁ ଗଲା ବେଳକୁ ସାନ ଭଉଣୀ କଲ୍ କରିଥିଲା, ତା ସାଙ୍ଗରେ ଟିକେ କଥା ହେଲି, ଖାଇ ଖାଇ ସେ ସିଏ କଥା ହେଲା, ମୁଁ ଖାଇସାରିଲା ବେଳକୁ ଯାଇ କଲ୍ କରିଥିଲି କାଟିଲା। ସେଇଠୁ ଖାଇସାରିକି ବାସନ କ୍ଲିନ୍ କଲି, ଆପଣ ଦେଖିଲେ ବାସନଟା କ୍ଲିନ୍ କଲି, ଖାଇଲା ବେଳେ ଆଉ କରିପାରିଲି ନାହିଁ, ବ୍ଲକ୍ କରିପାରିଲି ନାହିଁ। ଆସିକି ଛୁଆମାନଙ୍କ ସାଙ୍ଗେ ସେଠି ଝିଅ ସାଇକେଲ ଚଲାଉଥିଲା, ସେ ପଡ଼ିଯାଇଛି, ତା ଗୋଡ଼ ଖଣ୍ଡିଆ ହେଇଛି, କାହିଁକି ହେଲା, ତା ପାଇଁ ଟିକେ ବସିଲି ଶୋଇଲି।
ମୁଁ ଏପଟ ରୁମ୍ଟାରେ ଅଛି, ରିଆକ୍ଟା ସେ ଘରେ ଥିଲା ମୋ ରୁମ୍ରେ ଯେଉଁ, ସେଇଟାକୁ ଆଣିକି ଏଠି ରଖିଛି। ଲୁଗାପଟା ଚିରା ବେଡ଼ସିଟ୍ ହେଉଛି ସବୁ ଥୁଆ ହେଇଛି। ମାନେ ବେଶୀ କଥା ହେଇନଥିଲି ଆପଣମାନଙ୍କ ସାଙ୍ଗରେ, ବହୁତ ସମୟ ପରେ କଥା ହେଉଛି। ସେତେବେଳେ ରୋଷେଇ କରିବି ବୋଲି ତରତର ମାନେ ବହୁତ ଜଲ୍ଦିରେ ଥିଲି, ରୋଷେଇ କରିବାକୁ ପଳେଇଲି। ଆଉ ଭାତ ହେଇତ କହିଥିଲି, ଆଉ ଡାଲମା ଆଉ ବିଲାତି ଖଟା ଖାଲି ହେଇଥିଲା, ଆଉ ଭାତ ହେଇଥିଲା। ଆଉ ମୁଁ ତ ଛୋଟ ଟାଇପ୍ର ସେମିତି ଥୋଇକି କରିଥିଲି, ବିଲାତି ଖତାଟା କେମିତି ଛୁଙ୍କ କରନ୍ତି ସେଇଟା ଟିକେ ଦେଖେଇ ଦେଇଥିଲି, ଆଉ କିଛି ସେୟାର କରିପାରିଲିନି। ଡାଲମାଟା ତ ସିମ୍ପଲ, ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ଆଉ ଦେଖେଇବି କ'ଣ। ଚାଲନ୍ତୁ ସେଇ ବେଡ଼ରୁମ୍ରେ ବସିକି କଥା ହେବା। ଘରେ ଗରମ ଲାଗୁଛି, ଫ୍ୟାନ୍ ନାହିଁ, ଖରାପ ହେଇଯାଇଛି, ଘରେ ଗରମ ଲାଗୁଛି। ବାହାରେ ଦେଖନ୍ତୁ ବଢ଼ିଆ ପବନ ଦେଉଛି, ମୋ ଚୁଟି କେମିତି ଉଡ଼ୁଛି ଦେଖିଥିବେ, ବାହାରେ ଭଲ ପବନ ଦେଉଛି, କିନ୍ତୁ ଘର ଭିତରୁ ପବନ ପାସ୍ କରୁନି, କବାଟଟା ଆଉ ଯାଇଛି, ଆଉ ସେଥିପାଇଁ ଗରମ ଲାଗୁଛି। ମୋ ରୁମ୍ଟାରେ ବସିଲେ ଦିନରେ ଥଣ୍ଡା, ବେଡ଼ରୁମ୍ଟାରେ ଆମର ଦିନରେ ଥଣ୍ଡା ଲାଗେ, କିନ୍ତୁ ରାତିରେ ଭାରି ଗରମ ହୁଆ। ଚାଲନ୍ତୁ ବାରିଆଡ଼ୁ ଯିବା, ଟିକେ ବୁଲି ଦେଇ ଆସିବା। ଦେଖନ୍ତୁ ବାହାର ମାନେ ବାରିଆର ଭିୟୁଟା ଦେଖନ୍ତୁ, ବାରିଆଟି ଦେଖିଲେ ସେଠି ସବୁ ଗଛ ଲଗାହେଇଛି, ବାଇଗଣ ଗଛ, କଖାରୁ, ଆଉ ଗୋଟେ କ'ଣ ଏମିତି ଏମିତି ସବୁ କ'ଣ ଲାଗିଛି ଆପଣମାନଙ୍କୁ ଦେଖେଇଦେଲି ଟିକେ। ଥଣ୍ଡା ଏତେ ଜୋର, ପାଣି ମୁଣ୍ଡରେ ଜମିଛି, ମୁଣ୍ଡ କ'ଣ ହେଉଛି, କାଶି ପାରୁନି ବି, ତଳକୁ ନଇଁଲା ବେଳକୁ ବି ମୁଣ୍ଡ କ'ଣ ହେଇଯାଉଛି, ବହୁତ ମାନେ ଥଣ୍ଡା ଏକାଥରେ। ଟିକେ ବୋଉଙ୍କର ଶାଶୁଙ୍କର ଦେହ ଭଲ ନାହିଁ, ତାଙ୍କର ରାତି 4ଟାରୁ ପେଟ ଗ୍ୟାସ୍ ହେଇଯାଇଛି, ସିଏ ସେମିତି ବାନ୍ତି ହେଲା, ସକାଳେ ପେଟ ବିନ୍ଧା ହେଲା, ଅଣ୍ଟା ପେଟ ବିନ୍ଧା ହେଲା, ମେଡ଼ିସିନ୍ ଖାଇଲା ଟିକେ କମିଛି, ତାଙ୍କ ଦେହଟା ବି ସଂକ୍ରାନ୍ତିରେ ଖରାପ ହେଇଯାଇଛି ଟିକେ। ମୋର ତ ଦେହ ଜାଣିକି ଖରାପ ହେଇଛି, ଲକଡାଉନ୍ ହେଲା ଛୋଟ ଦେହ ଖରାପ, ଏଇ ଲକଡାଉନ୍ କେଉଁଦିନ ଫିଟିବ ମୁଣ୍ଡ ଟେନସନ୍ ଯିବ। ଆଉ ତ ପଣା ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଯେଉଁ ଝାମୁ ଚାଲେ, ଯେଉଁ ଠାକୁରାଣୀ ଲାଗନ୍ତି, ଚାଲନ୍ତି ହେଇଥିଲେ ହେଉଛି ନା ନାହିଁ ଘରେ ବସିଲାଠୁ ଜଣାପଡ଼ୁନି। ଆଉ ଛୁଆ ସବୁ ବାହାରକୁ ପଳେଇଲେ ଦୋକାନ ଆଡ଼େ, ଦୋକାନ ପାଖରେ ତା ବାପା ଅଛନ୍ତି, ସେଠି ଯେଉଁ ଛୁଆ ଆସୁଛନ୍ତି, ଖେଳୁଛନ୍ତି, ବସି ଗପୁଛନ୍ତି, କ'ଣ ବ୍ଲଗ୍ କରିବି, ମୁଣ୍ଡ ତ ପେନ୍ ହେଉଛି, ସେଥିପାଇଁ ଭିଡ଼ିଓ କରିବାକୁ ଜମା ଇଚ୍ଛା ନୁହଁ। ଆଜି ଯଦି ହେବ କହିବେ କା ଥଣ୍ଡା ମେଡ଼ିସିନ୍ ଗୋଟେ ଆଣିବେ ଥଣ୍ଡା ପାଇଁକା, ନହେଲେ ମୁଣ୍ଡ ଏତେ ଥର ପେନ୍ ହେଉଛି, ଆଉ BP ଯେଉଁ ଲୋ ହେଇଥିଲା କହୁଥିଲି ସିଏ ଭଲ ହେଇଗଲାଣି, ସେଇଟା କମିଗଲା, ଇଏ ଥଣ୍ଡାରୁ ପାଣି ମୁଣ୍ଡରେ ଜମିଛି, ଆଜି ମୁଣ୍ଡ ସାମ୍ପ କରିଦେଇଛି, ଥଣ୍ଡା ହେଇଯାଇଛି। ଯାଉଛି, ଘର ବହୁତ ମେସି ହେଇଛି, ଦେହ ଭଲ ନାହିଁ, ସାର୍ଟ ପ୍ୟାଣ୍ଟ ସବୁ ପକେଇବା ଚେୟାର ଉପରେ ଗଦା ହେଇଛି, ତାକୁ ଆଉ ଭାଙ୍ଗିକି ରଖିବାକୁ ହେଉନାହିଁ, ତାକୁ ଭୋଗ ଫୋଲ୍ଡ କରି ସବୁ ରଖିଦିଏ, ଘର ଟିକେ ସଫା ସୁତୁରା କରିଦିଏ, କ୍ଲିନ୍ କରିଦିଏ ପୁରା, ତାପରେ ବସିବି। ଆଉ ସଂକ୍ରାନ୍ତି ସୌନ୍ଦର୍ଯ୍ୟ, ଖରାବେଳେ ଶୋଇଥିଲି ଟିକେ ନାକୁ ଶୋଇଛି, ବେଶୀ ଦିନ ଶୋଇନାହିଁ, ମୁଣ୍ଡ ତ କ'ଣ ହେଉଛି ଥଣ୍ଡାରୁ, ମୁଣ୍ଡ ଏତେ ଥର କ'ଣ ହେଉଛି, କଥା କଲାବେଳେ ଶିର ଯେମିତି ଟାଣି ହେଇଯାଉଛି ମୋର, ସେମିତି ଲାଗୁଛି। ବ୍ଲଗ୍ କରିବାକୁ ଦେହ ଭଲ ନାହିଁ ବୋଲି ଇଚ୍ଛା ନଥିଲା, ତା'ପରେ ବଡ଼ ଟ୍ରାଇପଡ଼ ହେଲେ ସୁବିଧା ହେଉଥିଲା ମୋତେ ବ୍ଲଗ୍ କରିବା ପାଇଁକା, ଆଉ ଛୋଟ ଟ୍ରାଇପଡ଼ରେ ରୋଷେଇ ପାଇଁ କିଛି ଦେଖେଇ କରି ସେୟାର କରିହେଉନି ରୋଷେଇଟା, ସେଥିପାଇଁକା ଆଗ୍ରହ କରୁନାହିଁ କରିବା ପାଇଁ, କେତେ ଗପିବ କିଛି ଗୋଟେ ରୋଷେଇ ଫେସେଇ ରେସିପି ଗୋଟେ କ'ଣ କଲ ଦେଖେଇଲ ସିଏ ଗୋଟେ ପକାଇ ସେୟାର କଲ, ଆଉ ଏମିତି ଗପିବ କେତେ କ'ଣ ଗପିବି, ସେଥିପାଇଁକା ଇଚ୍ଛା କରୁନଥିଲି। ତା'ପରେ ଭାବିଲି ନାଇଁ ଆଜି ପଣା ସଂକ୍ରାନ୍ତିରେ ନବବର୍ଷରେ ଓଡ଼ିଆ ମାନଙ୍କର ଏଇଟା ନୂଆବର୍ଷ ଷ୍ଟାର୍ଟ କରିଦିଏ ଟିକେ,
ଏଇଠି ଗୋଟେ ଚୁଟି ଦେଖନ୍ତୁ ଧଳା ହେଇଯାଇଛି, ଆଉ ସେଥିପାଇଁକା ହେଇଗଲେ ଚୁଟି ବହୁତ ଭିତରେ ଗୋଟେ ଗୋଟେ ଧଳା ହେଇଗଲାଣି। ମୁଁ ନୁପୁର ମେହେନ୍ଦି କେଉଁଦିନଠୁ ଲଗେଇବା ଛାଡ଼ିଲିଣି, ସେଥିପାଇଁକା ଚୁଟି ପୁରା ଖରାପ ହେଇଗଲାଣି। କିନ୍ତୁ କାଟିଦେଇଛି, ବେଶୀ ଲମ୍ବା ଥିଲା କେତେ ଚୁଟି ସେତେବେଳେ କହୁନଥିଲି, କାଟିଦେଇଛି ଟିକେ ତଳୁ ସାଇଜ କରିଦେଇଛି। କ'ଣ ଗୋଟେ କହିବାକୁ ଯାଉଥିଲି, ହଁ ସବୁ କମେଣ୍ଟ ଆପଣମାନେ ସବୁ କରୁଛନ୍ତି, ଦିଦି କାହିଁକି ଭିଡ଼ିଓ ଆସୁନାହିଁ, ଦିଦି କାହିଁକି ଭିଡ଼ିଓ ଆସୁନାହିଁ, ଦିଦି ଡେଲି ଭିଡ଼ିଓ ରୁଟିନ୍ ଛାଡ଼ନ୍ତୁ। ମୁଁ କମେଣ୍ଟ ଦେଖେ, ଆଉ ସେଦିନ ତ ଲାଇଭ୍ରେ ଆସିଥିଲି, କହିଥିଲି ମୋ ଦେହ ଭଲ ନାହିଁ, ସେଥିପାଇଁକା ଭିଡ଼ିଓ କରିପାରୁନି। ଆଉ ଇଚ୍ଛା ହେଲା, ମୁଁ କହିଲି ନା ଏତେ ରିକ୍ୱେଷ୍ଟ, ମାନେ ସମସ୍ତେ କହୁଛନ୍ତି ଦିଦିକି ଭିଡ଼ିଓ ଆସୁନି, ଆମେ ୱେଟ୍ କରୁଛୁ। ବହୁତ ଖୁସି ଲାଗେ ମାନେ କମେଣ୍ଟ ଗୁଡ଼ା ଦେଖିଲେ, ସେଥିପାଇଁକା ଆଜି ଭିଡ଼ିଓଟା ଷ୍ଟାର୍ଟ କଲି। ଚାଲନ୍ତୁ ମୁଁ ଟିକେ ଘର ଆଗ କ୍ଲିନ୍ କରିଛି, ତାପରେ ବସିକି ରଖୁଛି, ଗରମ ପାଣି ଟିକେ ଯାଉଛି ଆଣେ ପିଇବି, ତଣ୍ଟି ପିଟିବା ମାନେ ଠିକ୍ ହେବା ପାଇଁକା, ନହେଲେ ଏ କାମ ନୁହଁ। ସାଉଣ୍ଡଟା ଗୋଟେ କେମିତି ଗୋଟେ ମୋଟା ଶୁଭୁଥିବ, ଘାଉ ଘାଉ ଶୁଭୁଥିବ ସାଉଣ୍ଡଟା। ମାସ୍କ କେଉଁଠି ବାହାରେ ପଡ଼ି ଯାଇଛି, ଗୋଡ଼ ଖଣ୍ଡି ଯାଇଛି, କାନ୍ଦୁଥିଲା, ଯେମିତି ତା ସାଙ୍ଗ ଆସି ଡାକିଲା ସେଠି ଚାଲିଲା। ଏଇ ଯେଉଁ ଏବେ ଯେଉଁ ଗଲା ଗୋଟେ ଭିଡ଼ିଓ ସେ ପ୍ରିଭିୟସ୍ ଭିଡ଼ିଓଟେ, ଏବେ କେଉଁ ଭିଡ଼ିଓଟେ, ରାମନବମୀର, ସେଥିରେ ଗୋଟେ ଜଣେ କମେଣ୍ଟ କରିଛନ୍ତି, କେତେ ଗପୁଛୁ, ଗପିବ ବି କି ଭିଡ଼ିଓକୁ ନ ବଡ଼ କରିଦେଉଛୁ। ମୁଁ ଫାଷ୍ଟରୁ ଭିଡ଼ିଓ ଷ୍ଟାର୍ଟ କଲାବେଳଠୁ ମୋର ଭିଡ଼ିଓ ବଡ଼ ହେଇଯାଏ, ମୁଁ ଜାଣିପାରେନି ଗପିଦିଏ ଅଧିକା କି କାମଟା ଅଧିକା ସେୟାର କରିଦିଏ, ଜାଣିପାରେନି, ସେଥିପାଇଁକା ବଡ଼ ହୁଏ। ଚଳିବ, ବଡ଼ ଭିଡ଼ିଓ ମାନେ ସେଇ 26-25 ମିନିଟ୍ ପାଇଁକା ରୁହେ, 25-26 କି 27 ଭିତରେ, ତା'ଠୁ ଅଧିକା ହୁଏ ନାହିଁ। ଗୋଟେ ଗୋଟେ ଏମିତି ଇଏରେ ଥିଲେ ଅଧିକା ହେଇଯାଏ, ନହେଲେ ସେତିକିରେ ମୁଁ ରଖେ। ଛୋଟ ଭିଡ଼ିଓ କ'ଣ କରିବ, ଟିକେ ନା ସେୟାର କରୁ ନା ନାହିଁ, କୁହନ୍ତି କ'ଣ ବଡ଼ ଭିଡ଼ିଓ ହେଲେ ଲୋକ ଦେଖିବେନି, ତାଙ୍କୁ ବୋର୍ ଲାଗିବ, ଇଏ କରିବ। ଆଉ ମୋର ତ ଫାଷ୍ଟରୁ ସେଇଆ ହେଇଯାଇଛି, ଆଉ ମୁଁ ସେପାଇଁକା କିଛି ଆଉ ଛୋଟ କାଟେନି, ଚାଲିଛି ଯେତେ ଦିନ ଚାଲିଛି। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋର ବହୁତ ବଡ଼ ହେଇଯାଉଛି ଭିଡ଼ିଓ, ଏଇଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ, ମୁଁ ଜାଣିପାରିବି। ଦେଖନ୍ତୁ ସବୁ ଗରମରେ କେତେ ଦେହ ଖରାପ ଥିଲା, କେତେ ଉଠିଯାଇଥିଲା, ଏଠି ଏଇଠୁ ଦୁଇଟା, ଏସବୁ କମିଗଲାଣି କିନ୍ତୁ ଦାଗ ହେଇଯାଇଛି। ଆକୁ ସ୍କିନ୍ କେୟାର୍ କଲେ ଇଏ ପଳେଇଯାଆନ୍ତୁ, ଆମେ ସ୍କିନ୍ କେୟାର୍ କରୁନି, ଥଣ୍ଡା ହେଇଛି, ଥଣ୍ଡା ଧରିବ। ତା'ପରେ ଆଇବ୍ରୋ ସେଟ୍ ଦେଖନ୍ତୁ, ଆଇବ୍ରୋ ସେଟ୍ ବି କରିବାକୁ ଚାହି ହେଉନି ଲକ୍ଡାଉନ୍ ସକାଶେ, ଟ୍ରାଇପଡ଼ ଗୋଟେ ଆଣିବି ବୋଲି ଆଣିପାରୁନି, ମୋବାଇଲରେ ବାଲାନ୍ସ ପକାଇବା ପାଇଁ ହେଉନି, ଯେମିତି 2-4 ଦିନ ପାଇଁକା ପକାଉଛି। ଭାଇକି ବାବୁକୁ, ମୋ ସାନ ଭାଇ ସେ ବାବୁ ଯିଏ, ତାକୁ କହୁଛି ସେ ପକାଇ ଦେଉଛି, ଖାଲି ଜିଓରେ ସେ ପକାଏ, ତାକୁ କହୁଛି ଏମିତି ଅଳ୍ପ ମାନେ 50-51 ଟଙ୍କା ଏମିତି ପକାଉଛି। ମୋର ଏମିତି 3 ମାସ ପୁରା ପକାଇ ଦିଏ ଅନଲିମିଟେଡ଼ ଫ୍ରି, ମୋର ଭଲ 2G ବାଲା ପକାଏ, ପୁରା ହାଇ ସ୍ପିଡ଼ରେ ନେଟ୍ ଚାଲେ, ମୋତେ ବହୁତ ସୁବିଧା ହୁଏ। ଆଉ ଲକଡାଉନରେ ସବୁ ପୁରା ମାନ୍ଦା, ସବୁ ଫେଲ୍ ମାରୁଛି, ସବୁ କାମ କିଛି କାମ ହୋଇପାରୁନି, ଟିକେ ଆଇବ୍ରୋ ସେକ୍ କରିବାକୁ ଯାଆନ୍ତି, ତା'ପରେ ଘରକୁ ଟିକେ ଯାଆନ୍ତି 8 ଦିନ ଖଣ୍ଡେ ରେଷ୍ଟ, ବୁଲାବୁଲି କରିକି ଆସନ୍ତି, ସାନ ଭଉଣୀ କହୁଛି, ମାଆ ବି କହୁଥିଲେ, ଆଉ ଯାଇପାରୁନି, କାନ କଟିଗଲାଣି ଦେଖନ୍ତୁ, ସେଇପାଇଁକା ମୁଁ ବେଶୀ ବଡ଼ କାନରେ ପିନ୍ଧେନି। ଏବେ ଗୋଟେ କ'ଣ ଗୋଟେ ଇଚ୍ଛା ହେଲା, ଭାରି ପିନ୍ଧିବାକୁ ଇଚ୍ଛା ହେଉଛି ଏମିତିଆ କାନ, ଆଗରୁ ପିନ୍ଧୁଥିଲି ନମ୍ବର ପୁରା ହାଲକା ବାଲା, ଏମିତି ଗଳା ବାଲା ଥିବ, ଏମିତି ଖିଲ ନଥିବ, ଖିଲ ବାଲା ପିନ୍ଧିଲେ ମୋ କାନ କାଟେ, କିନ୍ତୁ ଏବେ ପିନ୍ଧିବା ଅଭ୍ୟାସ ହେଇଗଲାଣି, ପିନ୍ଧିଦେଉଛି। ଆଜି ଟିକେ ଲାଲ ରେଡ଼୍ କଲର୍ ନେଲ୍ ପଲିଶ, ଶାଢ଼ୀଟା ରେଡ଼୍ କଲର୍ ଅଛି, ସଂକ୍ରାନ୍ତି ଲିପ୍ଷ୍ଟିକ୍ ବି ଦେଖିଛନ୍ତି ରେଡ଼୍ ଲଗାଇଥିଲି, ସିନ୍ଦୁର ତ ରେଡ଼୍, ଆଉ ନେଲ୍ ପଲିଶ ବି ଆଜି ଟିକେ ଖରାରେ ରୋଷେଇ ସାରିକି ଆସି ଲଗାଇଛି। ମୋର ହାତଟା ଦେଖନ୍ତୁ, ଆଙ୍ଗୁଠା ବଙ୍କା, ହାତଟା ଖରାପ ହେଲାଣି, ବ୍ଲଡ଼୍ ଟେଷ୍ଟ କରିବାକୁ ଦେଇଥିଲି, ରିପୋର୍ଟ ଆଣିନାହିଁ, ଆସିକି ବର୍ଷେ ହେଲାଣି, ବର୍ଷେ ହେଇଗଲା, ଏଇ ପଣାସ ଦେଖି ବର୍ଷେ ହେଲାଣି ରିପୋର୍ଟ ଦେଇଛି, ପଡ଼ିଛି ଯେଉଁଠି ରିପୋର୍ଟ ଟେଷ୍ଟ କରିବାକୁ ଦେଇଥିଲି ସେଠି ରିପୋର୍ଟ ପଡ଼ିଛି, ଆଣିପାରୁନି। ତା'ପରେ ଆଙ୍ଗୁଠା ଏଇଟା ବଧିରା ପୁରା, ଏ ସାଇଡ଼୍ଟା ଆଙ୍ଗୁଠା ବଧିରା, ତା କୋପରେ ଏଇ ଆଙ୍ଗୁଠା ବଙ୍କା ହେଲାଣି ଦେଖନ୍ତୁ, ଏଇ କେମିତି ବଙ୍କାଳିଆ ରହୁଛି, ସାଇଜ୍ରେ ରହୁନି, ହାତଟା ପୁରା ଗଲାଣି, ସମସ୍ତେ ବିଗୁଡ଼ୁଛନ୍ତି ଘରେ, ନଦରିଆ ମା ସାନ ଭଉଣୀ କହୁଛନ୍ତି ପାରାଲିସିସ୍ ହେଇଯିବ, ହାତ ରହିଯିବ, ଦେଖା ଦେଖା ଦେଖୁନି, ତ ଗୋଟେ ହେଳା କରିଦେଉଛି ଆଉ, ଜିଜୁ ବି ଶୁଣୁନାହାନ୍ତି କହିଲାଠୁ ରହିଛି ଆଉ, ମୁଣ୍ଡ ପେନ୍ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇଯାଉଛି ସିନା,
ହଉ ଗପି ଦେଉଛି, କିନ୍ତୁ ବହୁତ ଜୋର ମୁଣ୍ଡ ପେନ୍ ହେଉଛି, ପ୍ୟାଣ୍ଟଟା ଭିତରେ ଶୀର ଖାଲି ଧକ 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 ହେଉଛି, ସେମ୍ ଲାଗୁଛି। ତାପରେ ଏ ଲାଇଟ୍ଟା ଦେଖନ୍ତୁ, ଏ ୟେଲୋ କଲର୍ ବଲ୍ଟା ଲାଗିଛି ମୋର, ଏମିତି ଇଏ ବଲ୍ଟା ଲାଗିଲେ ଲାଇଟ୍ଟା ହୁଏ, ଘରେ ଲାଇଟିଂ ଭଲ ହୁଏ, ବଡ଼ ବଲ୍ଟା ଲାଗିଥିଲା ସେଇଟା ବଲ୍ଟା ଫ୍ୟୁଜ୍ ହେଇଗଲା, ଖରାପ ହେଇଗଲା, ଏ ୟେଲୋ କଲର୍ ଏ ଅନ୍ଧାରିଆ ବି ହେଉଛି, ଘର ଲାଇଟିଂ ହେଉନି, ଭାରି ବ୍ୟସ୍ତ ଲାଗିଲାଣି, ଚିଡ଼ି ଲାଗିଲାଣି। ଲକଡାଉନ କେମିତି 30 ତାରିଖ ହେବ ପିଟିବ, 14 ତାରିଖ ଥିଲା ପୁଣି 30 ତାରିଖ ଉଦାହରଣ, ସେ କ'ଣ କହୁଛନ୍ତି ପୁଣି 2 ଜୁନ୍ 10କୁ କହୁଛନ୍ତି, ଠାକୁରଙ୍କ କାମ, ରଥଯାତ୍ରା ଆସିଲାଣି, ଜଗା କାଳିଆ ଯଦି ଠିକ୍ କରିଦେବେ ରୋଗ କମିଯିବ ତାହେଲେ ଲକଡାଉନଟା ଫିଟିଯିବ ଜଲ୍ଦି 30 ତାରିଖରେ, ଆଉ ହେବନି, ଠାକୁରଙ୍କୁ ଡାକିକି ସବୁ କାମ କରିବାକୁ ପଡ଼ିବ। ହଁ ଏତେ ଗପୁଛୁ। ତାପରେ ଆଉ ଜଣେ କହିଥିଲେ, ତମେ ଭିଡ଼ିଓ କରୁଛ ଖାଲି ହେକୁଟି ହେକୁ ତମର ହେକୁଟି ହେଉଛି, ମୋର ଗ୍ୟାସ୍ ପ୍ରୋବ୍ଲେମ୍, ମୋର ମାନେ ବହୁତ ଗ୍ୟାସ୍, ବହୁତ ବହୁତ ମାନେ ବହୁତ ଗ୍ୟାସ୍। ଦେଖନ୍ତୁ ଆଜି ଗୋଟେ ଦିନ ସକାଳୁ ମୁଁ କିଛି ଖାଇନଥିଲି, ଲେମ୍ବୁ ପାଣି ରୋଷେଇ କରିକି ଆସିଲି, ସେ ଚୁଡ଼ା ଚକଟା ଖାଉଥିଲେ ଆପଣମାନେ ଦେଖିଲେ, ମୁଁ ସେଠି ଗୋଳାଉଥିଲି ଚିନି ପାଣି ଲେମ୍ବୁ ପାଣି କରି ପିଇଦେଲି, ଗ୍ୟାସ୍ ଗୋଟିଏ ଖାଇଦେଲି, ବୋଲି ଛତୁଆ ଖାଇବି ବୋଲି ପାଣି ପିଇଦେଇକି, ଆଉ ମନ ନାହିଁ ଛତୁଆ ଖାଇବା, ରୋଷେଇ ସଜେଇ ତ ଦେଶ ହୋଇପଡ଼ିବ, ଛୁଙ୍କ ଡାଲମାଟା ଛୁଙ୍କ କରିକି ଆସିକି ଛୁଙ୍କ କରିବା ବି ଆଉ ଭିଡ଼ିଓ କରିପାରିଲି ନାହିଁ, ଚାର୍ଜ ନାହିଁ ମୋବାଇଲ, ଏଠି ଶୋଇପଡ଼ିଛି, ଆଉ ଛତୁଆ ଖାଇନି, ଗ୍ୟାସ୍ ଗୋଟିଆ ଖାଇଦେଇଛି, ପାଣି ପିଇଦେଇ ଶୋଇପଡ଼ିଛି ଲେମ୍ବୁ ପାଣି ପିଇ। ସେ ଯାହା ମୁଣ୍ଡ ପେନ୍ ହେଉନଥିଲା, ଗ୍ୟାସ୍ ହେଉଛି ମୁଣ୍ଡ ସାଇଡ଼୍ଟା ବହୁତ ଜୋର ପେନ୍ ହେଉଛି। ଚାଲନ୍ତୁ ଏତେ ଥର କହୁଛି, ରିପିଟ୍ କରୁଛି, ଲୋକ ଜଣ ଜଣେ ଅଛନ୍ତି କମେଣ୍ଟ କରୁଛନ୍ତି, ରିପିଟ୍ କାହିଁ ଗୋଟେ କଥା କରୁଛ, ଚାଲ ଯାହାକୁ ମୋ କଥା ନ ଭଲ ଲାଗୁଛି ସେମାନଙ୍କୁ କହି କ'ଣ ଆଉ କହିବି, ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଚାଲ ଟିକେ ଘରଟା କ୍ଲିନ୍ କରିବା, ତାପରେ ବସିକି କଥା ହେବା, ସନ୍ଧ୍ୟାବେଳକୁ ଡ୍ୟୁଟି, ରୁଟି ଅଟା ଚକୁଠୁ ରୁଟି କର, ଯାହା ଡାଲମା ଅଛି, ବହୁତ ଡାଲମା ଅଛି, ମୁଗ ଡାଲମା କରିଥିଲି, ବହୁତ ବଳି ଅଛି, ହେ ସବୁ ଖାଇବୁ, ରୁଟି ଆଉ ମୁଗ ଡାଲମା ସମସ୍ତେ ଖାଇବେ, ଆଉ କିଛି ହେବନି, ଭଜା ହେଉଛି କାହିଁକିନା ଡାଲମାର ନଷ୍ଟ ହେବ ନା। ଚା ବସେଇଲି, ଏପଟେ ତାଟିଆରେ ଗରମ ପାଣି ବସେଇଲି ପିଇ ବୋଲି, ଚା ହେଇଗଲା,
କଥା ହେଉଛି ଅଟା ଚକୁଡ଼ିଆ ଯାଉଛି ଅଟା ଅଳ୍ପ ଦୁଇଟା ଚକୁଡ଼ି ଦିଏ ଅଳ୍ପ ଚକୁଡ଼ା ହେବ ଅଟାଟା ଚକୁଡ଼ି ରୁଟିଟା କରିଦିଏ ତାପରେ ନଅଟା ବାଜିଲାଣି ଲେଟ୍ ହେଲାଣି ଯେଉଁ ଫିଲ୍ମ ଦେଖୁଥିଲି ବସିକି ଚାଲନ୍ତୁ ରୁଟିଟା କରିଦିଏ କାହିଁକିନା ଡେରି ହେଲାଣି ପ୍ରବଳ ଗୁଡ଼ ମର୍ଣ୍ଣିଙ୍ଗ ସମସ୍ତଙ୍କୁ ମୁଁ କାଲି ରାତିରେ ରୁଟି କଲାବେଳେ ଯାହା ବ୍ଲଗ୍ କରିଥିଲି ଆଉ ବ୍ଲଗ୍ କରିନି ମୁଣ୍ଡ ତ ପେନ୍ ହେଉଥିଲା କାଲି ସନ୍ଧ୍ୟା ହେଲା ଠୁ ବେଶୀ ମୁଣ୍ଡ ପେନ୍ ହେଲା ସେଥିପାଇଁ ବ୍ଲଗ୍ କରିବାକୁ ଇଚ୍ଛା ଏତେ ଇଚ୍ଛା ଆଗ୍ରହ ହେଲାନି ଆଉ ମୁଁ ଏଇଠୁ ମୁଁ ସକାଳୁ ଉଠିଲିଣି ସାଢ଼େ ପାଞ୍ଚଟାରୁ ଉଠିଲିଣି ବସିକି ଦେଖୁଥିଲି ନ୍ୟୁଜ୍ ଶୁଣୁଥିଲି କରୋନା ଭାଇରସ୍ ବିଷୟରେ ଶୁଣୁଥିଲି ଚାଲନ୍ତୁ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି ମୋର ଆଉ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ ସେୟାର କରିବେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ଆଉ ଆପଣମାନେ କେମିତି ଅଛନ୍ତି ସେଇଟା ବି କମେଣ୍ଟ କରି ଜଣେଇବେ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି ପୁଣି ମିଶିବା ନୂଆ ଭିଡ଼ିଓ ସହିତ ବାଏ ଟେକ୍ କେୟାର